ହରି ଓମ୍, ଓମ୍ ନମଃ ଶିବାୟ। ଦୋଳ ପୂର୍ଣ୍ଣିମା ପାଇଁ ମୁଁ ଘରେ ବନେଇଥିଲି ଆରିସା ପିଠା। ଆରିସା ପିଠା ବନେଇବା ପାଇଁ ମୁଁ ଏଠି 800ରୁ 900 ଗ୍ରାମ ଚାଉଳକୁ ରାତିରେ 12 ଘଣ୍ଟା ପାଇଁ ଭିଜେଇକି ଛାଡ଼ି ଦେଇଥିଲି। ତା ପରଦିନ ସକାଳୁ ତାକୁ ଛାଣିକି ଭଲ ଭାବେ ତା'ର ପାଣି ନିଗିଡ଼ି ଗଲା ପରେ ତାକୁ ଚୁନା କରି ନେଇଥିଲି। ଗ୍ରାଇଣ୍ଡରରେ ତାକୁ ଚଲେଇ ଦେବେ, ପୁରା ପ୍ଲେନ୍ ଚୁନା କରିନେବେ। ଏପଟରେ ଗୋଟେ କଡ଼େଇରେ 500 ଗ୍ରାମର ଗୁଡ଼ ଦେଇକି ତାକୁ ବସେଇ ଦେଇଥିଲି। ସେ ଗୁଡ଼ ମେଲ୍ଟ ହେବା ପରେ ଗୋଟେ ଜାଗାରେ ପକେଇକି ଦେଖିବେ, ଯେପର୍ଯ୍ୟନ୍ତ ଚକୋଲେଟ୍ ଭଳିଆ ହେଇଯିବ, ତାହେଲେ ଜାଣିବେ ଆପଣଙ୍କର ସେ ଗୁଡ଼ଟି ପୁରା ଭଲସେ ହେଇଯାଇଛି। ତା ଦେହରେ ଚୁନା ଦେଇଦେବେ। ଚୁନା ଦେଇକି ତାକୁ ଭଲସେ ଘାଣ୍ଟିବେ, ଯେମିତି ବବଲ୍ସ କିଛି ନ। ଏଥିରେ ମୁଁ ଫ୍ଲେଭର୍ ପାଇଁ ଗୁଜୁରାତି ଆଉ ମଧୁରୀର ଛେଚାକୁ ଦେଇଥିଲି। ଆପଣ ଦେଲେ ବହୁତ ଟେଷ୍ଟ ହେଇଥାଏ ପିଠା। ଏପଟରେ ତେଲ ଗରମ ପାଇଁ ଛାଡ଼ି ଦେଇଥିଲି। ତେଲ ଗରମରେ ପିଠାକୁ ଦେଖନ୍ତୁ, ମୁଁ ଛାଣି ନେଇଗଲି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଏମିତି କରି ସବୁ ପିଠା ମୁଁ ଛାଣି ନେଇଯାଇଥିଲି। ଏପଟେ ଦେଖନ୍ତୁ, ମୋର ପିଠା ରେଡ଼ି ହେଇଛି ଆଉ